ପୁରା ଯେନ୍ତା ହଁ ପ୍ରଥମରେ ମୃଦଙ୍ଗକୁ ହସ୍ତରେ ଧରିବ, ଦ୍ୱିତୀୟରେ ମୃଦଙ୍ଗକୁ ସ୍କନ୍ଧେ ପକାଇବ, ତୃତୀୟରେ ବିଘ୍ନରାଜ ଚିତ୍ତରେ ସୁମରି, ଚତୁର୍ଥରେ ବଜାଇବ ଯୁଗ୍ମ ହସ୍ତ ଧରି, ପଞ୍ଚମରେ ପଞ୍ଚ ଆତ୍ମା ସ୍ମରଣ କରିବ, ଷଷ୍ଠମରେ ଗୌର ହରି ବୋଲି ଜଣାଇବ, ସପ୍ତମରେ ବଜାଇବ ସପ୍ତସ୍ୱର ଧରି। ଏ ନିୟମ ନ ଜାଣି ଯେ ସଂକୀର୍ତ୍ତନ ଆସେ ତାର ସମାନ ପାପୀ ତ୍ରିଭୁବନ ନୁହେଁ ବାଲା। ବାବୁରେ ହେଲେ ତାଙ୍କ ଉତ୍ତର ଗଲା କେନ୍ତା ବୁଝିଛୁ ଯେ ବାବୁ କେନ୍ତା ଅଛେ? ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟମ ର ସମାଧୁରୀ ଶସ୍ତ୍ରେ ଗୁଣେ ସମାଯୁକ୍ତ ମୃଦଙ୍ଗାୟ ନମଃ। ବାବୁରେ ଯେନ୍ ମୃଦଙ୍ଗର ସହସ୍ର ଗୁଣ ଯେନ୍ଟା ଅଛେ ସେଟା ଯଦି ଆମର ଭାଇ ଜାଣିଥିବେ ଗୋଟେ ଗୋଟେ କରି ବୁଝାବେ, ବୁଝିଲୁ କି ନାଇଁ? କି ଶାଗୁଆର ଖୋଲା ବୋଲି ନେଇକିରି ଭାଇ ମୁଇଁ ଅଧା କହିଛେ ତୁମେ କହିବ ବୋଲେ ନା।